ଏଇଟା ହେଉଛି ତୁମର କନକେଭ ଲେନ୍ସ। ଓକେ, ପୂର୍ବ କ୍ଲାସରେ ଆମେ କନଭେକ୍ସ ଲେନ୍ସ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଆମେ କନକେଭ ଲେନ୍ସ ବିଷୟରେ କିଛି ଜାଣିବା। ଓକେ, ଏଥିରେ କେମିତି ଇମେଜ୍ ଫର୍ମେସନ୍ ହେଉଛି ତା ବିଷୟରେ ଆମେ ଦେଖିବା। ଏଇଟା କନକେଭ କାହିଁକି କହେ ଦେଖ, ଏଇଟା ଦେଖ ଏଇ ଯେଉଁ ଲେନ୍ସର ଦୁଇଟି ପାର୍ଶ୍ୱ, ଏ ଗୋଟେ ପାର୍ଶ୍ୱ ଅଛି, ଇଏ ଗୋଟେ ପାର୍ଶ୍ୱ ଅଛି, ହେଲା। ଏଇ ଯେଉଁଟା କେଭ ମାନେ ଗୁମ୍ଫା ବା ଖାଲ ଭଳି ଅଛି, ସେଇଟା କନକେଭ ଲେନ୍ସ ବୋଲି କହୁଛେ। କନଭେକ୍ସ ସେଇଟା କ'ଣ ହେଉଥିଲେ, କାରଣ ଉଭୟ ପାର୍ଶ୍ୱ ଯେଉଁଟାକି ପାହାଡ଼ ଭଳିଆ ବାହାରିଥିଲା ବା ଆଉ ସର୍ପଟା ଟୋଲା ଯେଉଁଟାକି ମାନେ ବାହାରକୁ ବାହାରିଥିଲା, କିନ୍ତୁ ଏଇଟା କ'ଣ ହେଉଛି କେଭ ଖାଲ ଭଳିଆ ଅଛି, ଯେଉଁଟା କନକେଭ ସର୍ଫେସ୍ ବୋଲି ଆମେ ବା କନକେଭ ଲେନ୍ସ ବୋଲି ଏଇଟାକୁ ଆମେ କହୁଛେ। ଦେଖ ବର୍ତ୍ତମାନ ଯଦି ଏଇ ଲେନ୍ସର ଏଇଟା ହେଲା ତୁମର ଫୋକସ୍, ଏଇ ପଏଣ୍ଟ ତାର ମନେକର ଫୋକସ୍ ଦିଆଯାଉ, ଏଇ ପଏଣ୍ଟଟା ଫୋକସ୍ ଆସିଲା, ଏଇଟା ତାର ଏଇ ଯେଉଁ ଲାଇନ୍ଟା ତୁମର ଏ ଲାଇନ୍ଟା ମିଡ଼ିଲ ଆକ୍ସିସ୍ଟା ଏ ଲାଇନ୍ଟା ଏଠି ପାସ୍ କରିଗଲା। ଓକେ, ତ ଏଇ ଦୁଇଟା ପଏଣ୍ଟ ଏଠି ଇଣ୍ଟରସେକ୍ଟ କରୁଛନ୍ତି, ଏ ଲାଇନ୍ଟା ଏ ଇଣ୍ଟରସେକ୍ଟ କଲେ ଏଇ ଥିଲା ଫୋକସ୍। ବର୍ତ୍ତମାନ ତୁମେ କ'ଣ କଲ, ଗୋଟେ ଅବଜେକ୍ଟକୁ ରଖିଲ କେଉଁ ପୋଜିସନରେ, ଯଦି ଅବଜେକ୍ଟଟା ତୁମେ ଏଇ ପୋଜିସନ ରଖୁଛ ଫୋକସ୍ରୁ କିଛି ବାଟ ଦୂରରେ, ଏଇ ପୋଜିସନରେ ତୁମେ ବର୍ତ୍ତମାନ ଅବଜେକ୍ଟଟି ରଖିଲ। ଓକେ, ତୁମେ ଏଇଠୁ ବର୍ତ୍ତମାନ ରେ ଅଫ୍ ଲାଇଟ୍ ତୁମର ମୁଭ୍ କଲା, ଆମେ ଜାଣିଛ ରେ ଅଫ୍ ଲାଇଟ୍ ଯେତେବେଳେ ପାରାଲାଲ୍ ଟୁ ମୁଭ୍, ପାରାଲାଲ୍ ଟୁ ପ୍ରିନ୍ସିପାଲ୍ ଆକ୍ସିସ୍, ପ୍ରିନ୍ସିପାଲ୍ ଆକ୍ସିସ୍ ସହିତ ତୁମେ ରେ ଅଫ୍ ଲାଇଟ୍ଟା ପାରାଲାଲ୍ କରି ମୁଭ୍ କରି ଚାଲିଲା, ପାରାଲାଲ୍ କରି ମୁଭ୍ କରି ଚାଲିଲା। ଚାଲିଲା ପରେ ସେଇଠୁ କ'ଣ ହେବ, ଏଇ ପଏଣ୍ଟରୁ କ'ଣ ହେବ ମିଡ଼ିୟମ୍ ଚେଞ୍ଜ ହେଉଛି, ତାହେଲେ ଏଠୁ କ'ଣ ହେଇଯିବ ନା ରିଫ୍ରାକ୍ସନ୍। ଓକେ, ତ ସେ କ'ଣ କରିବ, ଏଇଭଳି ଭାବରେ ମୁଭ୍ କରି ଚାଲିଲା, ଏପଟେ ମୁଭ୍ କରି ଚାଲିଲା ସେଇଭଳି ଭାବରେ। ଯଦି ଆଉ ଗୋଟେ ରେ ଅଫ୍ ଲାଇଟ୍ଟା ତୁମର ଏଇ ପଏଣ୍ଟରୁ ଷ୍ଟାର୍ଟ ହେଉଛି ଆଟ୍ ଟପ୍ ଅଫ୍ ଦ ଅବଜେକ୍ଟ, ଏବଂ ସେ କ'ଣ କରିବ ନା ଏଇ ପଏଣ୍ଟ ଦେଇକି ପାସ୍ କଲା, ଏଇ ଦୁଇଟା ପଏଣ୍ଟ ଦେଇକି ସେ ପାସ୍ କରିଯାଉଛି, ତାହେଲେ ସେ ଆଉ କିଛି ରିଫ୍ଲେକ୍ଟ ହେବନି, ତ ଡାଇରେକ୍ଟ ସେ ସିଧା ମୁଭ୍ କରିକି ଚାଲିଲା। ଓକେ, ତ ଲାଇନ୍ଟା ପୁରା ସିଧା ଷ୍ଟ୍ରେଟ୍ ହେଇକି ଚାଲିଲା। କିନ୍ତୁ ଯେତେବେଳେ ତୁମେ ଏଇ ପୋଜିସନକୁ ଆସିଲ, ତୁମେ ଏଠି ଛିଡ଼ା ହେଇକି ଦେଖୁଛ, ଓକେ ତୁମେ ଛିଡ଼ା ହେଇକି ଦେଖିଲ ତ ଲାଇଟ୍ଟା ତୁମର କେମିତି ମୁଭ୍ କରିକି ଆସୁଛି, ତୁମେ ଏଠି ଛିଡ଼ା ହେଇକି ଦେଖିଲ, ତୁମେ ଯଦି ଦେଖିଲ ଲାଇଟ୍ଟା ଆକ୍ଚୁଆଲି କେଉଁଠୁ ଆସୁଛି, ଦେଖ ଏଇ ଯେଉଁ ଲାଇନ୍ଟା ଯାଉଛି ଇଆଡ଼େ ଇଆଡ଼େ ଚାଲିଲା, ଇଏ ଚାଲିଲା, ପାରାଲାଲ୍ ଲାଇନ୍ ନୁହନ୍ତି ଏମାନେ, ତ ମାନେ କ'ଣ ଏମାନେ କିଛି ଗୋଟେ ପଏଣ୍ଟରୁ ସେମାନେ କ'ଣ ହେଉଛି ଇଣ୍ଟରସେକ୍ଟ କରିକି ଆସୁଥିବେ, ତାହେଲେ ସେଇ ଜାଗାଟା କେଉଁଠି ଆକ୍ଚୁଆଲି। ଆଜ୍ଞା, ଯଦି ଆମେ ଏଟାକୁ ଆମେ ଜାଣିବାକୁ ଚାହିଁବା ଆକ୍ଚୁଆଲି ଭର୍ଚୁଆଲ୍ ଇମେଜ୍ କେମିତି ଫର୍ମେସନ୍ ହେଉଛି, ତାହେଲେ ଯଦି ଏ ଲାଇନ୍ଟାକୁ ଆମେ ବ୍ୟାକୱାର୍ଡ ବା ପଛକୁ ଏକ୍ସଟେଣ୍ଡ କରିବା, ଏ ଗୋଟେ ପଏଣ୍ଟରେ ଦୁଇଟା ଯାକ ଲାଇନ୍ ଇଣ୍ଟରସେକ୍ଟ କରୁଛନ୍ତି। ଓକେ, ତ ଏ ଲାଇନ୍ଟାକୁ ଆମେ ଇଣ୍ଟରସେକ୍ଟ କଲେ ଏଇ ପଏଣ୍ଟରେ, ଏଇଟା ଆମ ଦୁଇ ଜଣଙ୍କୁ ଇଣ୍ଟରସେକ୍ଟ କଲେ ଗୋଟେ ପଏଣ୍ଟରେ, ତାହେଲେ ଏମାନଙ୍କର ଇମେଜ୍ଟା କେଉଁଭଳି ଭାବରେ ଫର୍ମେସନ୍ ହେଲା, ଦେଖ ଏଇଠି ଗୋଟେ ସିମ୍ପଲି ଛୋଟିଆ ଇମେଜ୍ଟେ ଫର୍ମେସନ୍ ତୁମର ହେଲା। ଓକେ, ଏଇଟା ତୁମର ହେଉଛି ଅବଜେକ୍ଟ, ଯଦି ଏଇଟା ତୁମର ଅବଜେକ୍ଟ ହେଉଛି ତାହେଲେ ଏଇଟା ହେଉଛି ତୁମର ଇମେଜ୍ ଫର୍ମେସନ୍ ହେଉଛି, ତାହେଲେ ଯେଉଁ ଏଇ ଯେଉଁ ଇମେଜ୍ଟା ଏଠି ଫର୍ମେସନ୍ ହେଉଛି ଏଇଟା କେଉଁଭଳି ଭାବରେ ହେଉଛି, ଦେଖ ଏଇ ଇମେଜ୍ର କ୍ୟାରେକ୍ଟରିଷ୍ଟିକ୍ ବା ତା'ର ପ୍ରପର୍ଟି ତା ଧର୍ମ କେଉଁଭଳି ଭାବରେ, ଏଇ ଧର୍ମ ହେଲା କ'ଣ ନା ସିଏ ଦେଖ ଏଠି ଅବଜେକ୍ଟଟା ବହୁତ ବଡ଼ ଅଛି, ତେଣୁ ଇମେଜ୍ଟା ବହୁତ ଛୋଟ ଛୋଟ ଇମେଜ୍ ହେଉଛି, ଆଉ ଗୋଟେ କ'ଣ ହେଲା ନା ନା ଏଇଟା ହେଉଛି ରିଅଲ ଭର୍ଚୁଆଲ ଇମେଜ୍, ଭର୍ଚୁଆଲ ଇମେଜ୍ କାରଣ ଯେଉଁଟାକି ଏଇ ଇମେଜ୍ଟାକୁ ଆମେ ସ୍କ୍ରିନ୍ ଉପରେ ଦେଖାଇ ପାରିବାନି, ଭର୍ଚୁଆଲ ଇମେଜ୍ ଏବଂ ସ୍ମଲ୍ ସାଇଜ୍ ଇମେଜ୍ଟା ଆମର ଏଠି ଫର୍ମେସନ୍। ଓକେ, ତ ବୁଝିପାରିଲ ଏଇ ଆର କନଭେକ୍ସ ଆମେ ଯେଉଁଟାକି ତୁମର କନକେଭ ମିରର କେଉଁ ଭଳିଆ ଇମେଜ୍ଟା ଫର୍ମେସନ୍ ହୁଏ, ଫୋକସ୍ କେଉଁଠି ରଖିଲେ ଫୋକସ୍ରୁ ବାହାରକୁ ଯଦି ରଖିବା ଭର୍ଚୁଆଲ ଇମେଜ୍ ସ୍ମଲ୍ ଇମେଜ୍ ଫର୍ମେସନ୍ ହୁଏ, ଏହାର ମଧ୍ୟ ବହୁତ କିଛି ଆପ୍ଲିକେସନ୍ ଅଛି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଇମେଜ୍ ମିରର ସରି ଲେନ୍ସର ଆଉ କିଛି ନୂଆ ନୂଆ ବିଷୟରେ ଜାଣିବା, ବର୍ତ୍ତମାନ ଆଜି ଆମେ ଏତିକି ରଖିଦେବା।